ବର୍ଷର ବ୍ୟବଧାନ ପରେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପାଖରେ ଜଳଲାଗି କରିବେ କାଉଡ଼ିଆ ଭକ୍ତ। ହେଲେ ଧବଳେଶ୍ୱରଙ୍କ ପୀଠକୁ ବାହୁଙ୍ଗି ମନା। ଝୁଲାପୋଲ ପୂର୍ବରୁ ବାହୁଙ୍ଗି ରଖି କେବଳ କଳସ ନେଇ ପୀଠକୁ ଯାଇପାରିବେ ଶ୍ରଦ୍ଧାଳୁମାନେ। ବାହୁଙ୍ଗି ନେବା ଉପରେ କଟକଣା ଲଗାଇଲା ପ୍ରଶାସନ। କରୋନା କଟକଣା ପାଇଁ 2 ବର୍ଷ ଧରି ଶ୍ରାବଣ ମାସରେ କାଉଡ଼ିଆମାନଙ୍କ ପାଇଁ ନିଷେଧ ଥିଲା ଧବଳେଶ୍ୱର ପୀଠ। ଚଳିତ ବର୍ଷ ଶ୍ରାବଣ ମାସରେ କାଉଡ଼ିଆମାନଙ୍କ ପାଇଁ ଖୁସି ଖବର। ମାନସିକ ପାଣି ଧରି ଆସିପାରିବା ସହ ପାଣି ମଧ୍ୟ ଢାଳି ପାରିବେ। ଭିଡ଼କୁ ଦୃଷ୍ଟିରେ ରଖି ବାହୁଙ୍ଗି କଟକଣା ଉପରେ ପ୍ରଶାସନିକ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ। ଚଳିତ ବର୍ଷ କାଉଡ଼ିଆଙ୍କ ପାଣି ଢାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ ଶାନ୍ତିଶୃଙ୍ଖଳା ପାଇଁ ବ୍ୟବସ୍ଥା ପୋଲିସ ବ୍ୟବସ୍ଥା କରାଯାଇଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। ହେମନ୍ତ କୁମାର ସ୍ୱାଇଁ, ସବ୍ କଲେକ୍ଟର, ଆଠଗଡ଼। ନାଇଁ, ଧବଳେଶ୍ୱର ପୀଠରେ ଆମର ଯେମିତି ସବୁ ବର୍ଷ ଭଳିଆ ଏ ବର୍ଷ ଶ୍ରାବଣ ଯାତ୍ରାରେ କାଉଡିଆ ମାନେ ଆସିବେ ଏବଂ ଜଳାଭିଷେକ କରିବେ ପ୍ରଭୁଙ୍କର। ସେଥିରେ କିଛି ଅସୁବିଧା ନାହିଁ। ଭକ୍ତମାନଙ୍କର ସୁବିଧା ପାଇଁ ଆମେ ବିଭିନ୍ନ ପ୍ରକାର ଯାହା ଯାହା ବ୍ୟବସ୍ଥା କରିବା କଥା କରିଛୁ। ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସମସ୍ତେ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରିବେ ଏବଂ ଜଳଲାଗି କରିବେ। ଏବଂ ସମସ୍ତ କାଉଡିଆ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆମର ଝୁଲା ପୋଲ ପୂର୍ବରୁ ସମସ୍ତେ ବାଉଙ୍ଗିକି ରଖିବେ ଏବଂ ଢାଳକୁ ହାତରେ ଧରିକିରି ଆସିବେ। ସେଠି ଝୁଲା ପୋଲ ଉପରେ ବାହୁଙ୍ଗି ନେଇକିରି ଗଲେ ସେଠି ମାନେ କ୍ରାଉଡ ହେଇଯାଏ, କଣ୍ଟ୍ରୋଲ କରିବେନି। ତେଣୁ ବାହୁଙ୍ଗି ଯାକ ସବୁ ବାହାରେ ରହିବ ଝୁଲା ପୋଲ ପୂର୍ବରୁ ଏବଂ ଆଉ ସମସ୍ତ ଜିନିଷ ସେମାନେ ନେଇକିରି ଭିତରକୁ ଯିବେ, ଭଲକରି ଜଳାଭିଷେକ କରିବେ, ପ୍ରଭୁଙ୍କ ଦର୍ଶନ କରିବେ, ଆସିବେ। ଶୃଙ୍ଖଳିତ ଭାବରେ ସବୁ ହବ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଶୃଙ୍ଖଳାର ସହିତ ଆସିକିରି ଦର୍ଶନ କରିକି ଯିବେ। କୋଭିଡ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ସ୍ୱତନ୍ତ୍ର ଗାଇଡଲାଇନ ଆସିନାହିଁ। ଯଦି ଆସେ ତାହାର ବ୍ୟବସ୍ଥା କରାଯିବ। ସେ ସବୁ ଜିନିଷ ତ ଅଛି। ସମସ୍ତଙ୍କୁ କମ୍ପଲସରି ମାସ୍କ ପିନ୍ଧିକିରି ଆସିବେ ଏବଂ ଦୂରତା ରଖିକିରି ଯିବେ। ଆଉ ଅନ୍ୟାନ୍ୟ ଜିନିଷ ଯେତେବେଳେ ଯାହା ଗାଇଡଲାଇନ ଆସିବ ଆମେ ସେଟା ଜଣେଇଦବୁ। କିନ୍ତୁ ବର୍ତ୍ତମାନ ମାସ୍କ ପିନ୍ଧିବାଟା ନିଶ୍ଚିତ। ମାସ୍କ ପିନ୍ଧିକି ସମସ୍ତେ ଆସିବେ। ନାଇଁ ନାଇଁ, ସମସ୍ତେ ସବୁ ଜିଲ୍ଲାରେ ଠାକୁରଙ୍କ ପୀଠ ସମସ୍ତଙ୍କ ପାଇଁ ଖୋଲା, ସମସ୍ତେ ଆସିପାରିବେ। ଯଦି ଅଲଗା ଜିଲ୍ଲାରେ ରେଷ୍ଟ୍ରିକ୍ସନ ନଥିବ ଆସିବା ପାଇଁ, ତେଣୁ ସେଟା କଥା ଯାହା ଯାହା ଥିବ ସେଇ ଅନୁସାରେ ଆସିବେ। ଆଉ ଗାଇଡଲାଇନ ଯଦି କିଛି ପରିବର୍ତ୍ତନ ହୁଏ ସେଇ ଅନୁସାରେ ଆପଣମାନଙ୍କ ମାଧ୍ୟମରେ ଜଣେଇ ଦିଆଯିବ। ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ପରିମାଣର ପୋଲିସ ବ୍ୟବସ୍ଥା କରାଯାଇଛି। ଆମେ ଗ୍ରାମାଞ୍ଚଳ ଏସପି ମହୋଦୟଙ୍କୁ ଅନୁରୋଧ କରିଛୁ ବ୍ୟବସ୍ଥା କରିବା ପାଇଁ। ସିସିଟିଭି ଆମର ଲାଗିକି ରହିଛି। ସିସିଟିଭି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।